ଅନସ ଲିଙ୍କରେ ରହସ୍ୟମୟ ଯୁବତୀ ଅଞ୍ଚାସ ନୁହେଁ ଅନେଶତ ରାଣୀ ଖୋଜିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ ଦିନକୁ ଦିନ ରୋମିଓ ମନୋଜ ରାୟ ଲିଙ୍କରେ ନୂଆ ନୂଆ ଖବର ସାମ୍ନାକୁ ଆସୁଛି ଏବେ ସାମ୍ନାକୁ ଆସିଛନ୍ତି ଜଣେ ଯୁବତୀ କିଏ ସେ ଯୁବତୀ କାହିଁକି ମନୋଜକୁ ଟଙ୍କା ପଠାଉଥିଲେ ଏସବୁ ପେଢ଼ିର ରହସ୍ୟ ବେଧିବା ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସର ଏକ ଟିମ୍ ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରତାରିତ କରିଥିବା ଦୁଲେହ ରାଜା ରସିକିଆ ପ୍ରେମିକ ମନୋଜ ରାୟ ଖୋଲୁଛି ଗୋଟିଏ ପରେ ଗୋଟିଏ କଳାକାରନାମାର ବେଡ଼ି ଅନେଶତ ରାଣୀର ରାଜା ଲିଖିତ ଅଭିଯୋଗ ହୋଇଛି ଯେ ଯାହାଙ୍କ ଆକାଉଣ୍ଟକୁ ଟଙ୍କା ବାରମ୍ବାର ରସିକ ମନୋଜ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ମହିଳାଙ୍କଠୁ ଠକିବା ମାମଲାରେ ସତ୍ୟଜିତ ବିରୋଧରେ ନୂଆ ନୂଆ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି ଯାହା ନାୟପଲ୍ଲୀ ପୋଲିସ ପାଖରେ ଲିଖିତ ଅଭିଯୋଗ ହୋଇଛି ଏବେ ସାମ୍ନାକୁ ଆସିଛନ୍ତି ଜଣେ ଯୁବତୀ ଏବଂ ତାଙ୍କ ସାଙ୍ଗମାନଙ୍କ କହି ଉକ୍ତ ଯୁବତୀଙ୍କୁ ଟଙ୍କା ମାଗୁଥିଲେ ଏବଂ କହୁଥିଲେ ପଇସା ନହେଲେ ତୁମର ସବୁ ଭିଡିଓ ଭାଇରାଲ କରିଦେବୁ ଏଭଳି କିଛି ତଥ୍ୟ ଦେଇଛନ୍ତି ଭୁବନେଶ୍ୱରରେ ରହୁଥିବା ଏକ ମହିଳା ଏବଂ ଏ ବିଷୟରେ ନାୟପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି ତେବେ ଆପଣମାନେ ଚିହ୍ନି ରଖନ୍ତୁ ଏହି ରୋମିଓ ଯୁବକଙ୍କୁ ଯାହା ମହିଳାମାନଙ୍କୁ ଫସାଇ ଏଭଳି କାର୍ଯ୍ୟ କରନ୍ତି ତାଙ୍କ ଘର ବାଲେଶ୍ୱର ବାହାନଗା ମହଲା ସାହିରେ ସେ ଏବେ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି ସେଭଳି ବହୁତ ଯୁବତୀଙ୍କ ସହ ଲିପ୍ତ ଅଛନ୍ତି ବୋଲି ଅଭିଯୋଗ ହୋଇଛି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ୍ କରିଥାନ୍ତି ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ ରହୁଥିବା ଏକ ମହିଳାଙ୍କ ସହ ତାଙ୍କ ସହ 8 ବର୍ଷ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ବ୍ଲାକମେଲ୍ କରି ପଇସା ମାଗୁଛନ୍ତି ଯାହାକି ନାୟପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି କିନ୍ତୁ ପୋଲିସ ଏହାର ତଦନ୍ତ କରୁନାହିଁ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।